ସେ ସିପାହୀ ବିଦ୍ରୋହ ପୂର୍ବରୁ ଜଗନ୍ନାଥ ମନ୍ଦିରର ପଣ୍ଡା ଭାବରେ ଦେଶ ଭ୍ରମଣ କରିବା ସମୟରେ ସିପାହୀମାନଙ୍କୁ ସଂଗଠିତ କରିବା ଏବଂ ବିଦ୍ରୋହର ଆୟୋଜନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ତାଙ୍କୁ ଗୟାଠାରେ ଗିରଫ କରାଯାଇଥିଲା ଏବଂ ତାଙ୍କ ସମ୍ପତ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀ ଜବତ କରିଥିଲା ଉଣେଇଶହ ଅଠାବନ ମସିହାରେ ଜେଲ୍ରୁ ମୁକୁଳିବା ପରେ ସେ ତାଙ୍କର ଶେଷ ଜୀବନ ପୁରୀରେ ଆଧ୍ୟାତ୍ମିକ ଏବଂ ସାହିତ୍ୟିକ କାର୍ଯ୍ୟରେ ଉତ୍ସର୍ଗ କରିଥିଲେ ଧନ୍ୟବାଦ